ନମସ୍କାର, ବୀରେନ୍ଦ୍ର କୁମାର ରାଉ। ଭଲ ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଭଲ ନିଶ୍ଚିତ ଥିବେ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ, ଗ୍ଲିସେରିନ୍ ସପୋଜିଟୋରୀ। ଛୋଟ ପିଲାଙ୍କର କନଷ୍ଟିପେସନ, ମାନେ ଝାଡା ନହେଲେ, ଛୋଟ ହେଲା ମାନେ ଜନ୍ମରୁ ବର୍ଷେ ଯାକେ ଯଦି ଝାଡା ନ ହୁଏ, ଦିନେ ଦିନେ ପେଟ ଫୁଲେଇକି ରଖେ, ତାହେଲେ ଆପଣ ଦେବେ ସପୋଜିଟୋରୀ। ତା ପିଚାରେ ଗୋଟେ ପୁସ୍ କରାହବ, ତା ଆନସରେ ପୁସ୍ କରାହବ ସପୋଜିଟୋରୀଟା। ତାର ନାଁ ହଉଛି ଡଲକୁଫ୍ଲେକ୍ସ ସପୋଜିଟୋରୀ ନହେଲେ ଜର୍ବିସା 5 mgର। 5 mg ହଉଛି ଚିଲଡ୍ରେନ୍, ତାର 10 mg ହଉଛି, 10 mg ହଉଛି ଆଡଲ୍ଟସ୍ ପାଇଁ। ଆଡଲ୍ଟ ମାନଙ୍କ ପାଇଁ ଦେବ, କିନ୍ତୁ ଆଡଲ୍ଟ ମାନଙ୍କ ପାଇଁ ଏତେ ଭଲ କାମ କରେ। ତାକୁ ଏନେମା ୟୁଜ୍ କଲେ ଭଲ ହବ। ତାର ଯୋଉ ଆସୁଛି ଆମର ଏଭିଜାକ୍ ଏନେମା ଆସୁଛି, ନହେଲେ ଗୋଟେ ଲିକ୍ୱିଡ ଏନେମା ଆସୁଛି, ସେ ଏନେମା ଦେଲେ ହବ। କିନ୍ତୁ ଛୋଟ ପିଲାଙ୍କ ହିସାବରେ ବିସାକୋଡିଲ, ତାର କମ୍ପୋଜିସନ ହଉଛି ବିସାକୋଡିଲ ସପୋଜିଟୋରୀ 5 mg। ତା ନାଁ ଗୋଟେ ନାଁ ଆସିବ ଜର୍ବିସା, ନହେଲେ ଗୋଟେ ଡଲକୁଫ୍ଲେକ୍ସ। ଆପଣଙ୍କୁ ଡଲକୁଫ୍ଲେକ୍ସଟା ବୋଧେ ଭଲ ଖୋଲିବା ପାଇଁ ଭଲ ହବ, ଜର୍ବିସା ଟିକେ ହାର୍ଡ ହବ। ତାର ଆପଣଙ୍କୁ ଦେଖେଇଦୁ ତା ଷ୍ଟ୍ରିପ୍ଟା। ପର ସପୋଜିଟୋରୀ ଗୋଟାକ ଆପଣଙ୍କୁ 10 ଟଙ୍କା ପଡ଼ିବ। ଗୋଟେ ସପୋଜିଟୋରୀ ଗୋଟାକ ପାଖାପାଖି 10 ଟଙ୍କା MRP। ଆଉ ଭଲ କାମ ମଧ୍ୟ। ଯଦି ପିଲାର ଝାଡ଼ା ନ ହଉଛି, ଦିନେ 2 ଦିନ ଭିତରେ ପିଲାର ଝାଡ଼ା ନ ହଉଛି, ପେଟ ଫୁଲେଇ ରଖୁଛି, ଶୁଣନ୍ତୁ, ଜନ୍ମ ହେଲା ଜନ୍ମର 6 ମାସ ପର୍ଯ୍ୟନ୍ତ ଯେହେତୁ ଛୋଟ ଛୁଆ ମାର କ୍ଷୀର ଖାଏ, ତେଣୁ ଯଦି ମା କିଛି ଗଡ଼ବଡ଼ ଖାଦ୍ୟ ଖାଇବ, ତାହେଲେ ପିଲାର କନଷ୍ଟିପେସନ ହବ। ଯଦି ମା ତାର ଟିକେ ଚିକେନ ଖାଇଲା କି ତେଲ ମସଲା କିଛି ଖାଦ୍ୟ ଖାଇଲା, ସେଇ ହିସାବରେ କନଷ୍ଟିପେସନ ହବ। କିନ୍ତୁ 6 ମାସ ପର୍ଯ୍ୟନ୍ତ ମାକୁ କୌଣସି ପ୍ରକାର ତେଲ ମସଲା ଖାଇବା ଜିନିଷ ଖାଇବା କଥା ନୁହଁ। ଯାହା ଖାଇବ ସାଧା ସିଝା। ଆଗରୁ ଯେମିତି ଆମର ମାନେ ଯେତେବେଳେ ପିଲାପିଲି ଯାହାର ହୁଏ, ସବୁ ପରିବା ପତ୍ର ନେଇକି ଯାଆନ୍ତି, ମାନେ ଗ୍ରୀନ ଭେଜିଟେବୁଲ ନେଇକି ଯାଆନ୍ତି, ସବୁ ଲାଉ ନେଇକି ଯାଆନ୍ତି। କିନ୍ତୁ ମାର କ୍ଷୀର ଅଧିକା ହବ ଆଉ ମାର ପେଟ ଠିକ ରଖିବା ପାଇଁ ତାକୁ ସନ୍ତୁଳା ସନ୍ତୁଳା ଖାଇବାକୁ ଦେଇଯାଏ। ଆଉ ଦେଖନ୍ତୁ, 6 ମାସ ପର୍ଯ୍ୟନ୍ତ ମା କୌଣସି ପ୍ରକାର ତେଲ ମସଲା ଖାଦ୍ୟ, ପଖାଳ, ଅଧିକା ପାଣି ପିଇବା, ଅଧିକା ଥଣ୍ଡା ପାଣିରେ ଲାଗିବା, ସେସବୁ ଲଗେଇବା କଥା ନୁହଁ। ଯଦି ଖାଇଲା, ଚିକେନ ଖାଇଦେଲା କି କିଛି ଜଳିଖିଆ ଫଳିଖିଆ ଖାଇଦେଲା କି ତେଲ ଭାଜି ଜିନିଷ ଖାଇଦେଲା, ତାହେଲେ ପିଲାର କନଷ୍ଟିପେସନ ହବ। ସେଇ ସମୟରେ କଣ କରିବେ? ଯେହେତୁ ମା ଠାରୁ କ୍ଷୀର ଖାଉଛି ଛୁଆ, ବେବି କ୍ଷୀର ଖାଉଛି, ତାର ଡାଇଜେସନ ଠିକ ସେ ହୁଏନି। ଯେହେତୁ ମାନେ ଭଲ ଯେତେ ଶୁଦ୍ଧ କ୍ଷୀରଟା ପିଲାର ଡାଇଜେସନ ହୁଏନି। ଅଶୁଦ୍ଧ କ୍ଷୀରଟା ଯେତେବେଳେ ତେଲ ମସଲା ଖାଏ ମା, ତାର ଅଶୁଦ୍ଧ କ୍ଷୀର ହେଇଯାଏ ନା। ତେଣୁକରି ଯଦି ପେଟ ଫୁଲାଏ, 2 ଦିନ 3 ଦିନ ପିଲାର ଝାଡା ନ ହୁଏ, ଆପଣ କଣ କରିବେ? ଏଇ ସପୋଜିଟୋରୀକୁ ତାର ପଛପଟୁ ଏମିତି ଓପନ କରିଦେବେ। ଏଟା ପୁରା ଗୋଟେ ରକେଟ ଭଳିଆ, ଟିକେ ଛୋଟିଆଟେ ରକେଟ ଭଳିଆ ବାହାରିବ। ସେଟା କୁହନ୍ତି ଗ୍ଲିସେରିନ୍ ସପୋଜିଟୋରୀ। ପିଲାର ପିଚାରେ ଟିକେ ହାଲକା ତେଲ ମାରିଦେବେ। ତେଲ ମାରିକି ଗୋଟେ ସପୋଜିଟୋରୀ ପୁସ୍ କରିଦେବେ। କିଛି ଡରିବା ଦରକାର ନାହିଁ। ସପୋଜିଟୋରୀକୁ ଖୋଲିବେ, ଖୋଲିକି ତାର ଗୋଟେ ଏଡିକି ମହମବତୀ ଭଳିଆ ଏଡିକି ଛୋଟିଆଟେ ବାହାରିବ। ପିଲା ପିଚାରେ ଟିକେ ତେଲ, ହାଲକା ତେଲ ମାରିଦେବେ, ତାକୁ ପୁସ୍ କରିଦେବେ ଭିତରକୁ। ପୁସ୍ କରିକିନା ପିଚାକୁ 2 ମିନିଟ୍ ପାଇଁକା ପିଚାକୁ ଚାପିକି ଧରିବେ। ଦେଖିବେ, 5ରୁ 10 ମିନିଟ୍ ଭିତରେ ପିଲାର ଲାଟ୍ରିନ୍ ହେଇଯିବ, ଭଲ ଲାଟ୍ରିନ୍ ହବ। ଏହାକୁ ବାରମ୍ବାର ୟୁଜ୍ କରିବାଟା ଠିକ ନୁହଁ। ଆପଣ ମାକୁ ଆଗ ସଜାଗ କରନ୍ତୁ, ମାକୁ ଖାଦ୍ୟ ଭଲ ଦିଅନ୍ତୁ, ତେଣୁକରି ପିଲାର କନଷ୍ଟିପେସନ ହବନି। ଯଦି ବାଇଚାନ୍ସ କଣ ଗୋଟେ ଅକେଜନାଲ କଣ ଗୋଟେ ଖାଇଲା କି ଗୋଟେ ପର୍ବପର୍ବାଣି ଅଛି, କଣ ଗୋଟେ ଯଦି ମା ଖାଇଦେଲା, ଏମିତି ବି ମା ଖାଉଛନ୍ତି ଆଜିକାଲି, ମାନୁନାହାନ୍ତି, ଆପଣ ସେଇ ସମୟରେ ବିସାକୋଡିଲ ସପୋଜିଟୋରୀ, ବିସାକୋଡିଲ, ତା କମ୍ପୋଜିସନ ହଉଛି ବିସାକୋଡିଲ 5 mg। ପର ସପୋଜିଟୋରୀ ଆପଣଙ୍କୁ 10 ଟଙ୍କା ଲେଖେ ପଡ଼ିବ। ଚିଲଡ୍ରେନ୍ ପାଇଁ ହଉଛି 5 mg, ଯୋଉଟା କି ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ, ବର୍ଷେକୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତାପରେ ଆଡଲ୍ଟ ସପୋଜିଟୋରୀ 10 mg। ଆଉ ତାର ଏନେମା ଆସୁଛି, ଗୋଟେ ଲିକ୍ୱିଡ ଫର୍ମରେ ଏନେମା ଆସୁଛି। ସେ ଏନେମାଟା ଆପଣ ବଡ଼ ଲୋକଙ୍କୁ ଦେଇପାରିବେ। ବଡ଼ ଲୋକଙ୍କୁ ତାକୁ ସେ ବଡ଼ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆକୁ ବାରମ୍ବାର ୟୁଜ୍ କରିବେନି, ଯେହେତୁ ପିଲାର କନଷ୍ଟିପେସନ ହବ। ଆଉ ପିଲାକୁ 6 ମାସ ପରେ ଯେତେ ଫାଇବର ଜାତୀୟ ଖାଦ୍ୟ, ତେଲ ମସଲା ଦେବେନି। ଯେତେ ଫାଇବର ଜାତୀୟ ଖାଦ୍ୟ, ମାନେ ଯେତେ ବେଶୀ କଡ଼ା କରି ଖାଇବାକୁ ଦେବେନି, ଇଆଡ଼ୁ ସିଆଡ଼ୁ ଖାଇବାକୁ ଦେବେନି। ସେ ଫଳ ସିଝା, ପରିବା ସିଝା, ଆପଣ ଭାତ ଚକଟିକି ଦେଇପାରିବେ, 6 ମାସ ପରେ ଦେଇପାରିବେ, ଯେହେତୁ ପିଲାର ଖାଦ୍ୟ ଠିକ ଠାକ ହଜମ ହବ। ଆଉ ତାକୁ ସମୟରେ ଖାଇବାକୁ ଦିଅନ୍ତୁ, ଅଳ୍ପ ଖାଇବାକୁ ଦେବେ, ସମୟରେ ଖାଇବାକୁ ଦେବେ। ଆଉ ପିଲାର ୱେଟ୍ ମ୍ୟାନେଜମେଣ୍ଟ ରହିବ। ଆଉ ମଲ୍ଟିଭିଟାମିନ୍ ଆଉ D3 medicine ଆଉ ମଲ୍ଟିଭିଟାମିନ୍ ପିଲାକୁ କଣ୍ଟିନ୍ୟୁ 2 ବର୍ଷ ଯାକେ କଣ୍ଟିନ୍ୟୁ କରିବେ। ଆଉ ୟାର ସପୋଜିଟୋରୀ କାମ ହେଉଛି, କୌଣସି ୟାର ସାଇଡ୍ ଇଫେକ୍ଟ ନାହିଁ। ଆପଣ ଆନସରେ ଦେଇପାରିବେ। ଆନସରେ ଦେଇପାରିବେ, ଦେଲା ପରେ 5-10 ମିନିଟରେ ଝାଡ଼ା ହେଇଯିବ। କ'ଣ ଯଦି ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ଆପଣ ଯେକୌଣସି କୋଶ୍ଚିନ୍ ଆପଣ ମେସେଜ କରନ୍ତୁ, ମେସେଜ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରହିଲି, ନମସ୍କାର।